କୋଟି ସୁହା। ଦ୍ୱିତୀୟ ଦିନରେ ବନ୍ଦ ରହିଛି ମାର୍କେଟ ବିଲ୍ଡିଂ, ଜାରି ରହିଛି ଉଠା ଦୋକାନୀ ସ୍ଥାୟୀ ଦୋକାନୀଙ୍କ ବିବାଦ। କର୍ଣ୍ଣପାତ କରୁନି ବିଏମ୍ସି, ଡକା ଯାଉନି ବୈଠକ। ଶୁଣିଲାନି ବିଏମ୍ସି, ଗତକାଲିଠାରୁ ବନ୍ଦ ରହିଛି ମାର୍କେଟ ବିଲ୍ଡିଂ, ଧାରଣାରେ ବସିଛନ୍ତି 165 ବ୍ୟବସାୟୀ। ମାର୍କେଟ ବିଲ୍ଡିଂ ପରିସରରେ ଥିବା ସ୍ଥାୟୀ ଓ ଅସ୍ଥାୟୀ ବ୍ୟବସାୟୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ହୋଇପାରିନାହିଁ। ଉଠା ଦୋକାନୀମାନଙ୍କୁ ଉଠାଇବା ଲାଗି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ ପକ୍ଷରୁ ବିଏମ୍ସିକୁ ପୂର୍ବରୁ 3 ଦିନ ସମୟ ଦିଆଯାଇଥିଲା। ଉଠା ଦୋକାନୀଙ୍କୁ ବିଏମ୍ସି ଉଠାଇ ପାରିନଥିବାରୁ ଗତକାଲିଠାରୁ ମାର୍କେଟ ବିଲ୍ଡିଂ ବନ୍ଦ ରଖିଛି ବ୍ୟବସାୟୀ ସଂଘ। ସମାଧାନ ଆମେ ଚାହୁଁଛୁ ବିଏମ୍ସି ଆ ଭିତରେ ପ୍ରପର୍ ପଦକ୍ଷେପ ନେଇକି ଯେତେ ତୁରନ୍ତ ପାରୁଛି ଆମକୁ ମାର୍କେଟ ବିଲ୍ଡିଂରୁ ଭେନିଏ ଯେଉଁ ଉଠା ଦୋକାନୀମାନେ ଅଛନ୍ତି ତାଙ୍କୁ ହଟେଇ ଦେଉ, ତାଙ୍କୁ ଅନ୍ୟତ ସ୍ଥାନାନ୍ତରଣ, ଆମେ ହଟେଇ ଦେଉ ବୋଲି କହୁନୁ, ଅନ୍ୟତ ସ୍ଥାନାନ୍ତରଣ କରିକି ଆମ ମାନେ ଆ ଭିତର ନିଟ୍ ଆଣ୍ଡ କ୍ଲିନ୍ ରଖୁ। ଯେହେତୁ ଆ ଭିତରେ ବେଳେବେଳେ ଆମର କିଛି ଫାୟାର ବ୍ରିଗେଡ଼ ହେଉ କି ଆମ୍ବୁଲାନ୍ସ ହେଉ, ସେଫ୍ଟି ଭେହିକଲ ଯେମିତି ଇଜିଲି ପଶିକି ମୁଭମେଣ୍ଟ କରିପାରୁଥିବ, କାଲି ସକାଳେ କିଛି ବଡ଼ ଧରଣର କ୍ଷୟକ୍ଷତି ହେଲେ ଗାଡ଼ି ପଶିବା ପାଇଁ ଆ ଭିତରେ ବାଟ ବନ୍ଦ ହୋଇଯାଉଛି ଉଠା ଦୋକାନୀଙ୍କ କବ୍ଜାରେ ଯେତେବେଳେ ମାର୍କେଟ ବିଲ୍ଡିଂଟା ପୁରା ରହୁଛି। ନିଷ୍ପତ୍ତି କ'ଣ ଏମାନେ କହିଛନ୍ତି ଆମେ 3 ଦିନ ଷ୍ଟ୍ରାଇକ୍ କରିବୁ, ଏମାନେ ବୁଧବାର ପର୍ଯ୍ୟନ୍ତ ଅଛନ୍ତି, ଗୁରୁବାର ଦୋକାନ ଖୋଲିବୁ, ଆମେ ଦୋକାନ ଖୋଲି ବସିବୁ, ଆଉ ଆମର ଆଇନ ଅନୁସାରେ ଯିବୁ, ଆମର କୋର୍ଟ ପେପର ଅର୍ଡ଼ର ଅଛି, ଆମେ ସେଇ ଅନୁସାରେ ବସିବୁ, ଅଧିକ ଦିନ ବନ୍ଦ କରିବେନି। ଏମାନଙ୍କର ଶୁଣନ୍ତୁ, କଥା କହିବେ ଗୋଟେ କରିବେ ଗୋଟେ, ଆଙ୍କର 3 ଦିନ ପ୍ରେସ୍ ମିଟ୍ କରିକି କହିଛନ୍ତି ସେମାନେ 3 ଦିନ ଷ୍ଟ୍ରାଇକ୍ କରିବେ, ଅଧିକ ଦିନ ଯଦି କରିବେ ତାହେଲେ ଆମେ ଆମର ଯେଉଁ ଓକିଲ ଅଛନ୍ତି ସୁମନ୍ତ ସ୍ୱାଇଁ ତାଙ୍କୁ ଡାକିବୁ, ସେ ଯେମିତି କହିବେ ଆମେ ସେମିତି କରିବୁ। ଆଜି ଦ୍ୱିତୀୟ ଦିନରେ ଧାରଣା ପହଞ୍ଚିଥିବା ବେଳେ ବିଜେପିର ଏକ ଟିମ୍ ସ୍ଥାୟୀ ବ୍ୟବସାୟୀଙ୍କୁ ଭେଟିଛନ୍ତି। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ ଓ ବିଜେପି ନେତା ଜଗନ୍ନାଥ ପ୍ରଧାନ ସ୍ଥାୟୀ ବ୍ୟବସାୟୀଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିଛନ୍ତି। କଥା ଦୁଇ ପକ୍ଷଙ୍କ ସାଙ୍ଗେ ଆଲୋଚନା କଲେ ଗୋଟେ ନିର୍ଯାସ ବାହାରି ପାରନ୍ତା, ସେମାନେ ବି ବିଜନେସ୍ କରୁଛନ୍ତି, ଏମାନେ ବିଜନେସ୍ କରୁଛନ୍ତି, ଆଙ୍କର ସ୍ଥାୟୀ ବିଜନେସ୍ ସ୍ଥାୟୀ ଘର ପାଇଛନ୍ତି, ତେଣୁ ଆଙ୍କର ଅଧିକାର ରହିବା ସ୍ୱାଭାବିକ କଥା। ସେମାନଙ୍କୁ ଅନ୍ୟତ୍ର କେଉଁଠି ଯଦି ବସାଇ ଯାଇପାରନ୍ତା ତାହେଲେ ଗୋଟେ ସଲ୍ୟୁସନ୍ଟା ବାହାରିପାରନ୍ତା। ନିଶ୍ଚିତ ଭାବରେ ସେମାନେ ଯେହେତୁ ଛୋଟ ବା ଅସ୍ଥାୟୀ ଭାବେ ଇଏ କରୁଛନ୍ତି, ତେଣୁ ତାଙ୍କୁ ଅଲଗା କେଉଁଠି ଗୋଟେ ବସାଇକି ଏହାର ଗୋଟେ ସମାଧାନ ବାହାରିପାରନ୍ତା। ଏଇଟାକୁ ସେଇଭଳିଆ ବାତାବରଣ ବା ସେଇଭଳିଆ ପରିବେଶ ବନେଇକି ରଖିବା କଥା। ସରକାର ଏ କଥାକୁ ପ୍ରତିଶ୍ରୁତି ଦେଇଥିଲେ, ବିଏମ୍ସି ତାକୁ ପାଳନ କରୁଥିଲା। ଆଜି ପ୍ରଶ୍ନ ଉଠୁଛି, କାହିଁକି ବିଏମ୍ସି ଏଠି ଦୋହରା ରୂପ ଦେଖାଉଛି, କାହିଁକି ସେ ପ୍ରତିଶ୍ରୁତି ପାଳନ କରୁନି ବା କାହିଁକି ସେଇଟାକୁ ସମାଧାନ କରୁନି। ସିଏ କହୁଛନ୍ତି ତମେ ବସେଇଛ ଇଏ ବସେଇଛ, ଆମେ କହୁଛୁ ସମସ୍ତଙ୍କୁ ମାଗନ୍ତୁ, ସମସ୍ତଙ୍କର ଉଠାଯାଉ, ଏଠି କେହି ବସୁନି, ଆମେ ଯୋଗୁଁ ତାଙ୍କ ବେପାର ହେଉଛି, ତାଙ୍କ ଯୋଗୁଁ ଆମର ବେପାର ହେଉନି। ଆମେ ବସିଥିଲୁ, ସେମାନେ ଧୀରେ ଧୀରେ ବସିଲେ, ଯେଉଁମାନେ ବସିଥିଲେ ତାଙ୍କୁ ବି କନସିଡର କରି ଦିଆହେଲା, ବର୍ତ୍ତମାନ ପୁଣି କ'ଣ ବସିବେ, କ'ଣ ଏମିତି ଲୋକ ଆସୁଥିବେ, ଆମର କ'ଣ ପିଲା ନାହାନ୍ତି, ଆମେ ବସିପାରିନୁ କେଉଁଠି, ବଙ୍ଗଳାଦେଶ ବିହାର ରାଜସ୍ଥାନରୁ ଲୋକ ଆସି ଏଠି ବସିବେ, ଆମର ପିଲା ନାହାନ୍ତି, ପିଲା ଇଏ ହେଇକି ବୁଲୁନାହାନ୍ତି। ଅଧିକ ଦିନ ବନ୍ଦ ହେଲେ ଗୁରୁବାରଠାରୁ ଦୋକାନ ଖୋଲିବେ ବୋଲି କହିଛନ୍ତି ଉଠା ଦୋକାନୀ। ପ୍ରଥମ ଭୁଲ ବିଏମ୍ସିର, ସେକେଣ୍ଡ ହେଉଛନ୍ତି ଆସୋସିଏସନ୍ର। ଯଦି ତମେ ସେଇ ପୁରୁଣା ଲୋକଙ୍କୁ ଏଠି ବସେଇ ଦେଇଥାନ୍ତ, ଆଜି ମଝିରେ ଏତେ ଭିଡ଼ ହେଇଥାନ୍ତା କ'ଣ ପାଇଁ, କିଛି ଲୋକ ହେଇନଥାନ୍ତେ। ତେଣୁକରି ପ୍ରଥମ ଭୁଲ ହେଉଛି ବିଏମ୍ସି, ତମେ ଯଦି ଆମକୁ ଇଏ କରିଥାନ୍ତ ଆଜି, ସେମାନେ ବି ବସିଲେ ଆଜି, ଯଦି 5-6 ବର୍ଷ ହେଲାଣି ସେମାନେ ବସିଲେଣି, ସେମାନେ ବି ଚଳିବେ କେମିତି, ଆମେ କାହାକୁ ଦାନା ଦେଇପାରିବୁନି, କାହା ପେଟରେ ଦାନା ମାରିବାକୁ ଚାହୁଁନୁ ଆଜ୍ଞା। କେବେ ମାମଲାରେ ହସ୍ତକ୍ଷେପ କରିବ ବିଏମ୍ସି, କେବେ ହେବ ଏହାର ସମାଧାନ, କେବେ ମାର୍କେଟ ବିଲ୍ଡିଂ ଖୋଲିବ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁ ଓ ଉମେଶ ମହାରଣାଙ୍କ ସହ ଚିନ୍ମୟ ସାହୁ ଓ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।